ନମସ୍କାର, ଜୟ ଜଗନ୍ନାଥ। ଆଜିର ସାତଟି ଅନୁଚିନ୍ତା ଜାଣିବା। ନିଜକୁ କମଜୋର ଭାବିବା ସବୁଠୁ ବଡ଼ ପାପ ଅଟେ। ଈଶ୍ୱରଙ୍କ ଉପରେ ଭରସା ରଖୁଥିବା ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ହତାଶ ହୁଅନ୍ତି ନାହିଁ। କିଏ ଆପଣଙ୍କୁ ସମ୍ମାନ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଆପଣ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରନ୍ତୁ। ସମୟ ତାର ଉଚିତ ଜବାବ ଦେବ। ବାଲିରେ ପଡ଼ିଥିବା ଚିନିଦାନାକୁ ପିମ୍ପୁଡ଼ି ଉଠେଇ ପାରେ, କିନ୍ତୁ ହାତୀ ଉଠେଇ ପାରେନି। ତେଣୁ ଜୀବନରେ କେବେ କାହାକୁ ଛୋଟ ଭାବିବା ଉଚିତ ନୁହେଁ। ମାୟା ତ୍ୟାଗ କରିବା ଶିଖ, ଦେଖିବ ଅଧେ କଷ୍ଟ ଆପଣଙ୍କର ଦୂର ହୋଇଯିବ। କାରଣ ମାୟା ଜିନିଷଟା ନିଶାଠାରୁ ବି ଅଧିକ ଖରାପ। କେବେ କାହାର ବର୍ତ୍ତମାନ ପରିସ୍ଥିତି ଦେଖି ପରିହାସ କର ନାହିଁ, କାହିଁକି ନା ସମୟ ସ୍ରୋତରେ କୋଇଲା ବି ହୀରାରେ ପରିଣତ ହୋଇଥାଏ। ଭଗବାନ ସବୁ ମଣିଷକୁ ଏକାପରି ଗଢ଼ିଛନ୍ତି, କିନ୍ତୁ ମଣିଷର ବ୍ୟବହାର ତାର ସଂସ୍କାର ଉପରେ ନିର୍ଭର କରେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।